ଅର୍ଗାନାଇଜ୍ କ୍ରାଇମ୍ ଓ ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍ ବିରୁଦ୍ଧରେ କମିଶନରେଟ୍ ପୁଲିସ୍ର ଯେଉଁ ଡ୍ରାଇଭ୍ ଚାଲିଛି ସେହି ପରିପ୍ରେକ୍ଷୀରେ ଆଜି କଟକ ଅର୍ବାନ୍ ପୁଲିସ୍ ଡିଷ୍ଟ୍ରିକ୍ଟକୁ ଗୋଟେ ବଡ଼ ସଫଳତା ମିଳିଛି। ଚାଉଳିଆଗଞ୍ଜଠାରେ କଟକ ଅର୍ବାନ୍ ପୁଲିସ୍ ଡିଷ୍ଟ୍ରିକ୍ଟ ଚାରିଜଣ ଆଣ୍ଟି ସୋସିଆଲ୍ କ୍ରିମିନାଲ୍କୁ ଧରିଛି, ଯେଉଁମାନେ କି କ୍ରିମିନାଲ୍ ଆଣ୍ଟି ସୋସିଆଲ୍ଙ୍କ ପାଇଁ ବନ୍ଧୁକ ସପ୍ଲାଇରେ ମାତିଥିଲେ। ସେମାନଙ୍କ ଠାରୁ, ସେ ଚାରିଜଣଙ୍କ ଠାରୁ ପାଞ୍ଚଟି ଇଲିଗାଲ୍ ଆର୍ମସ୍ ଜବତ ହେଇଛି, ଯା ଭିତରୁ ଗୋଟେ 7.65 mm ପିସ୍ତଲ ଅଛି, ତିନିଟା ସିକ୍ସର ମାନେ ରିଭଲଭର ଅଛି, ଆଉ ଗୋଟେ ସିଙ୍ଗଲ୍ ସଟ୍ ବନ୍ଧୁକ ଅଛି। ତା ସହିତ 12 round ଗୁଳି ମଧ୍ୟ ଜବତ ହେଇଛି, 2 ମୋଟରସାଇକେଲ, 5 ମୋବାଇଲ୍ ଫୋନ୍ ତାଙ୍କ ପାଖରୁ ଜବତ ହେଇଛି। ଏଇ ଯେଉଁ କ୍ରିମିନାଲ୍ ମାନେ, ଏମାନଙ୍କ ଭିତରୁ 3 ଘର ଜଗତସିଂହପୁର, ଜଣେ କଟକର ମାଗୁ ଆଲିଆ ସୌମେନ୍ଦ୍ର ସାହୁ, ତା ଘର ଥଟାରି ସାହି ଚାଉଳିଆଗଞ୍ଜ, ଏବଂ ଅନ୍ୟ 3 ଯେଉଁ କ୍ରିମିନାଲ୍ ରହିଛନ୍ତି, ଜଣେ କ୍ରିଷ୍ଣାନନ୍ଦପୁର ଓ 2 ବିରିଡ଼ି ଅଞ୍ଚଳର, ସେମାନେ ବିଶେଷ କରି କ୍ରିମିନାଲ୍ ଆଣ୍ଟି ସୋସିଆଲ୍କୁ ବନ୍ଧୁକ ଆଣି ଯୋଗାଇବାରେ ଲିପ୍ତ ଥିଲେ। ଆଉ ସେ ବିଷୟରେ ଖବର ପାଇ ଚାଉଳିଆଗଞ୍ଜ ପୁଲିସ୍ ତରଫରୁ ରେଡ୍ କରାଯାଇ ଏହି ବନ୍ଧୁକକୁ ଜବତ କରାଯାଇଛି। ମୁଁ ସୂଚାଇ ଦେବାକୁ ଚାହେଁ ଯେ କମିଶନରେଟ୍ ପୁଲିସ୍ ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍ ଆଉ ବିଶେଷ କରି ଅର୍ଗାନାଇଜ୍ କ୍ରାଇମ୍ ବିରୁଦ୍ଧରେ କଠୋର ପଦକ୍ଷେପ ନେଇ ଆସିଛି। ଏହି ପରିପ୍ରେକ୍ଷୀରେ ଏହି ବିଗତ 7 ଭିତରେ 69 ବନ୍ଧୁକ ଖାଲି କଟକ ଅର୍ବାନ୍ ପୁଲିସ୍ ଡିଷ୍ଟ୍ରିକ୍ଟ ରିକଭରି କରିଛି, ମାନେ ଲାଷ୍ଟ 8 ଭିତରେ 59 ଇଲିଗାଲ୍ ଆର୍ମସ୍। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା। ମୁଁ ଖାଲି ସୂଚାଇ ଦେବାକୁ ଚାହେଁ ଯେ ଅର୍ଗାନାଇଜ୍ କ୍ରାଇମ୍ ଆଉ ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍ ବିରୁଦ୍ଧରେ କମିଶନରେଟ୍ ପୁଲିସ୍ର ଜିରୋ ଟଲେରାନ୍ସ ଯେଉଁ ପଲିସି ରହିଛି ସେଇଟା ଜାରି ରହିଛି ଓ ଜାରି ରହିଥିବ ମଧ୍ୟ। ଆମେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏହି ପରିପ୍ରେକ୍ଷୀରେ ଚାଉଳିଆଗଞ୍ଜ ଥାନାରେ ଆମେ କେସ୍ କରି କେସ୍ର ପ୍ରପର୍ ତଦନ୍ତ କରିବୁ। ସାର୍, ଏମାନେ ମୁଖ୍ୟତଃ କାହାକୁ ଗାଁକୁ ଯୋଗାଯୋଗ ଯୋଗାଇବା ପାଇଁ ଆସିଥିଲେ ବା ନିଜେ କ୍ରାଇମ୍ କରିଥାନ୍ତି? ଦେଖନ୍ତୁ, ଯେଉଁମାନେ କ୍ରିମିନାଲ୍ ଆକ୍ଟିଭିଟିରେ ରହନ୍ତି ତାଙ୍କର ଗୋଟେ ସବୁଠୁ ବଡ଼ ଆୟୁଧ ହେଲା ଇଲିଗାଲ୍ ଆର୍ମସ୍ ଆଉ ଚୋରା ମୋଟରସାଇକେଲ। ତେଣୁ ଇଲିଗାଲ୍ ଆର୍ମସ୍ କ୍ରିମିନାଲ୍ ମାନେ ସବୁବେଳେ ଖୋଜନ୍ତି, ଯେମିତି କିଛି ସ୍ପେସିଫିକ୍ କହିହେବନି, ସେଇଟା ତଦନ୍ତ ସାପେକ୍ଷ। କିନ୍ତୁ ଏଇ ଯେଉଁ କିଛି ଲୋକ ଯାହାର କନେକ୍ଟ ଥାଏ, ସେମାନେ ବନ୍ଧୁକ ଆଣି କ୍ରିମିନାଲ୍କୁ ଯୋଗାଇଥାନ୍ତି, ଯାହାକୁ ୟୁଜ୍ କରି କ୍ରାଇମ୍ କରାଯାଇଥାଏ। ଆମେ ସେଇଟା ଭେରିଫାଇ କରୁଛୁ ଯେତେ ଦୂର, କାହିଁକିନା ଯେହେତୁ 3 ଜଗତସିଂହପୁର ଅଞ୍ଚଳର, ଆମେ ତଦନ୍ତ ସମୟରେ ଭେରିଫାଇ କରିବୁ ତାଙ୍କର ସେଠି କିଛି କେସ୍ ଅଛି ନା ନାହିଁ। ଆଉ ଯେଉଁ କଟକ ଲୋକ, ସେଇଟା ତାକୁ ବି ଆମେ ତଦନ୍ତ ପରିସରଭୁକ୍ତ। 8 ବନ୍ଧୁକ ପ୍ରଥମ ଦେଖନ୍ତୁ, ବନ୍ଧୁକ କାରବାର ବଢ଼ିଛି। ଆମେ ବନ୍ଧୁକ, ଆପଣ ଯଦି ଦେଖିବେ ବିଗତ 8-9 ବନ୍ଧୁକ ୟୁଜ୍ କରି କ୍ରାଇମ୍ ପ୍ରାୟ ନାହିଁ। କାହିଁକିନା ଯେଉଁଠି ବି ଆମେ ଖବର ପାଉଛୁ, ଆମର ଫୋକସ୍ ରହୁଛି ଟୁ ଅନ୍ଆର୍ଥ, ମାନେ ବନ୍ଧୁକକୁ ବାହାର କାଢ଼ିବା। ବନ୍ଧୁକ ଯେଉଁ ରହିଯାଇଥିଲା ଅତୀତରେ, ବା ଯେଉଁ କ୍ରିମିନାଲ୍ ମାନେ ବନ୍ଧୁକ ରଖିଛନ୍ତି, ତାଙ୍କୁ ଆମେ ସବୁବେଳେ ଚେତେଇ ଦେଇଛୁ ଯେ ତୁମେ ବନ୍ଧୁକ ୟୁଜ୍ କରି କ୍ରାଇମ୍ କରିବ ନାହିଁ। ଆପଣ ଲାଷ୍ଟ ଉଦାହରଣ କହୁଛି, ଯେଉଁ କନ୍ଦରପୁରଠାରେ ଯେଉଁ ଘଟଣା ଘଟିଥିଲା, ରାକା ବନ୍ଧୁକ ଦେଖେଇ ଜଣେ ବିଜନେସ୍ମ୍ୟାନ୍କୁ ଜଗତସିଂହପୁର କଟକ ବର୍ଡ଼ର ପାଖରେ ଛଡ଼େଇ ନେଇଥିଲା ପଇସା, ତା'ର ଦେଖିଲେ ଆମେ ତାକୁ ବି ଗିରଫ କଲୁ, ତା ଆସୋସିଏଟ୍କୁ ଗିରଫ କଲୁ, ବନ୍ଧୁକ ବି ତା ପାଖରୁ ମିଳିଲା। ତେଣୁ ଆମର ଯେଉଁ 58 ବନ୍ଧୁକ ଯେଉଁ ହେଇଛି, ଏଗୁଡ଼ା କ୍ରାଇମ୍ରେ ୟୁଜ୍ ହେଇପାରିଥାନ୍ତା, ୱି ପ୍ରିଭେଣ୍ଟେଡ୍ ଦ୍ୟାଟ୍। କ୍ୱେଶ୍ଚିନ୍ ହେଲା, କାରବାର ଆଜି ହେଇନି, ତାଙ୍କ ପାଖେ ଅତୀତରେ ଥିଲା, ତାହା ଆମର ଇନ୍ଭେଷ୍ଟିଗେସନ୍ କହୁଛି। ଏଗୁଡ଼ା ଯେଉଁ ଆର୍ମସ୍ ଗୁଡ଼ା ଥିଲା ଆମେ କାଢ଼ୁଛୁ। ବହୁତ ଜାଗାରେ କ'ଣ ହୁଏ ନା, ଡିଲ୍ ଟାଇମ୍ରେ ଧରା ହେଇଥାଏ, ଆଉ କିଛି ଜାଗାରେ ଯେଉଁ ବନ୍ଧୁକ ଅଛି ତାକୁ କାଢ଼ିବାରେ ପୁଲିସ୍ ସଫଳ ହେଇଥାଏ। ଆମର ଏଇ ଯେଉଁ ଇଲିଗାଲ୍ ଆର୍ମସ୍ କଟକ ସହରରେ ରହିଛି ବା କଟକ ସହରର ପାଖ ଜିଲ୍ଲାଗୁଡ଼ାରେ ରହିଛି, ତାକୁ ଅନ୍ଆର୍ଥ କରିବାରେ କଟକ ପୁଲିସ୍ ଅର୍ବାନ୍ ପୁଲିସ୍ ବହୁତ ସକ୍ସେସ୍ଫୁଲ୍। ଦେଖନ୍ତୁ, ଖବର ଅନୁସାରେ ଖବର ପାଇଲେ ଆମେ ବାହାର କରୁଛୁ। ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ, ଏତେ ପରିମାଣର ବନ୍ଧୁକ ଯେତେ ଆମେ କାଢ଼ିଛୁ, କଟକରୁ କିଛି ବାହାରିଛି, ଏଇ ଯେଉଁ କ୍ରିମିନାଲ୍ ତାଙ୍କ ଲିଙ୍କ୍ କାଢ଼ିକି ଆମେ ବାହାରୁ ବି ବନ୍ଧୁକ କାଢ଼ିଛୁ। ଦେଖନ୍ତୁ, ବନ୍ଧୁକ ଧରା ହେବା, ସେ SDF ହଉ, ସେ ଅର୍ବାନ୍ ପୁଲିସ୍ ଡିଷ୍ଟ୍ରିକ୍ଟ କଟକ ଭୁବନେଶ୍ୱର ବା ଯାହା ହଉ, ଚୋରା ବନ୍ଧୁକ କାରବାର ବହୁତ ମାନେ ରହିଛି। ଯେଉଁ ବିଶେଷ କରି ଓଡ଼ିଶାରେ ତ ଏଗୁଡ଼ା ତିଆରି ହୁଏନି, ଆମେ ଜାଣିଛେ ଯେ ମୁଙ୍ଗେର ଭଳିଆ ଅଞ୍ଚଳରେ ବହୁତ ମାତ୍ରାରେ ଚୋରା ବନ୍ଧୁକ ତିଆରି ହେଇଥାଏ ଓ ସପ୍ଲାଇ ହେଇଥାଏ। ତେଣୁ ଏଥିରେ ଅନେକ ସମୟରେ ଇନ୍ଭେଷ୍ଟିଗେସନ୍ କରାଯାଇଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ଇନ୍ଭେଷ୍ଟିଗେସନ୍ଟା ରାଜ୍ୟ ଭିତରେ ସୀମିତ, ଆମ ପାଇଁ ଇନ୍ଭେଷ୍ଟିଗେସନ୍ ସହଜ ହେଇଥାଏ।
ଦେଖନ୍ତୁ, ଧଳ ସାମନ୍ତଙ୍କ ପାଖରୁ ବନ୍ଧୁକ କଢ଼ା ହେଇଥିଲା, ଅନ୍ୟ ଗ୍ୟାଙ୍ଗରୁ ବି ବନ୍ଧୁକ କଢ଼ା ହେଇଥିଲା। ଇଏ ଅର୍ଥାତ୍ ନୁହେଁ ଯେ ଜଣଙ୍କର ଡିଷ୍ଟ୍ରିବ୍ୟୁଟର ବା ଡିଲରସିପ୍ ଅଛି ତାଠୁ ସବୁ ଆଣିବେ। ବିଭିନ୍ନ ଚ୍ୟାନେଲରେ କ୍ରିମିନାଲ ଆଣିବାକୁ ଚେଷ୍ଟା କରିଥାନ୍ତି, ଆମର ଅବଜେକ୍ଟିଭ ହେଉଛି ସେ ଚ୍ୟାନେଲକୁ କେମିତି ବ୍ରେକ୍ କରିବା। ଦେଖନ୍ତୁ ଦେଖନ୍ତୁ ପ୍ରଶ୍ନ ହେଲା ଯେ ଯାହା ଜଣାପଡ଼ୁଛି ଏମାନଙ୍କର କ୍ରିମିନାଲ ରେକର୍ଡ ଆମେ ଯେତେବେଳେ ଜଗତସିଂହପୁର ଭେରିଫାଇ କରିବୁ ସେତେବେଳେ ଏହି ସ୍ପଷ୍ଟ ଛବି ପଦାକୁ ଆସିବ। ଦେଖନ୍ତୁ ବନ୍ଧୁକର ରେଟ୍ ଡିପେଣ୍ଡ କରେ କେଉଁ ଟାଇପ୍ର ବନ୍ଧୁକ ଆପଣ ୟୁଜ୍ କରୁଛନ୍ତି।